ହ୍ୟାଲୋ ଫ୍ରେଣ୍ଡସ୍, ଜିଏସ୍ଏମ୍ ଅଲ୍ ଇନଫର୍ମେସନ୍ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜସ୍ମିନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ରୁ ଦେଖିକି ଜାଣିଥିବେ ନା ଏଇ ଭିଡ଼ିଓଟି କ'ଣ ପାଇଁ ତିଆରି ହେଉଛି। ଆଜି କାଲିଠୁ ପ୍ରିକସନ୍ ଡୋଜ୍ କାହାକୁ ଦିଆଯିବ, କେଉଁମାନେ ନେଇପାରିବେ, ସେ ବିଷୟରେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିଦେବି। କିନ୍ତୁ ତା ପୂର୍ବରୁ ଆପଣମାନେ ଏଇ ଭିଡ଼ିଓଟିକୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, ଯଦ୍ୱାରା ଆପଣ ଏଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ ହେଲା କେଉଁମାନେ ନେଇପାରିବେ ଏଇ ପ୍ରିକସନ୍ ଡୋଜ୍। ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବହୁବିଧ ଆକ୍ରାନ୍ତଙ୍କୁ ଏହି ଡୋଜ୍ଟି ଦିଆଯିବ। ବୁଝିହେଲା? ଦେନ୍ ଆମେ ଦେଖିବା ଯେଉଁମାନେ ଡବଲ୍ ଡୋଜ୍ ନେଇ ସାରିଛନ୍ତି ସେମାନେ ପ୍ରିକସନ୍ ଡୋଜ୍ ନେଇପାରିବେ। ଯେଉଁମାନେ ଡବଲ୍ ଡୋଜ୍ ନେଇ ସାରିଛନ୍ତି ସେମାନଙ୍କୁ ହିଁ ଏଇ ପ୍ରିକସନ୍ ଡୋଜ୍ଟି ଦିଆଯିବ। ଦେନ୍ ଦେଖିବା ଆମେ ଦ୍ୱିତୀୟ ଡୋଜ୍। ଦ୍ୱିତୀୟ ଡୋଜ୍ ଟିକା ନେବାର 9 ମାସ କିମ୍ବା 39 ସପ୍ତାହ ପରେ ହିଁ ଏହି ପ୍ରିକସନ୍ ଡୋଜ୍ଟିକୁ ଦିଆଯିବ। ଅର୍ଥାତ୍ ଯେଉଁମାନେ 2 ନମ୍ବର ଡୋଜ୍ ନେଇସାରିଛନ୍ତି ଏବଂ ସେମାନଙ୍କୁ ସେଇ 2 ନମ୍ବର ଡୋଜ୍ଟି ନେବାର 9 ମାସ ହେଉଥିବ କିମ୍ବା 39 ସପ୍ତାହ ହେଉଥିବ, ତାହେଲେ ଯାଇ ସେମାନଙ୍କୁ ଏହି ପ୍ରିକସନ୍ ଡୋଜ୍ଟି ଦିଆଯିବ। ଦେନ୍ ଦେଖିବା ଆମେ ଯିଏ ପୂର୍ବରୁ ଯେଉଁ ଟିକା ନେଇଛନ୍ତି ପ୍ରିକସନ୍ ଡୋଜ୍ ଭାବେ ସମାନ ଟିକା ନେବେ। ଅର୍ଥାତ୍ ପ୍ରାୟତଃ ଆମେ ଦୁଇଟା ଯାକ ଭ୍ୟାକ୍ସିନ୍, ଅର୍ଥାତ୍ କୋଭିସିଲ୍ଡ ଏବଂ କୋଭାକ୍ସିନ୍, ଯେଉଁମାନେ କୋଭାକ୍ସିନ୍ ନେଇଥିଲେ ପୂର୍ବରୁ ସେମାନେ ହିଁ କୋଭାକ୍ସିନ୍ ହିଁ ନେବେ ଏବଂ ଯେଉଁମାନେ କୋଭିସିଲ୍ଡ ନେଇଥିଲେ ସେମାନେ କୋଭିସିଲ୍ଡ ହିଁ ନେବେ। ତ ଆପଣମାନଙ୍କୁ ମୁଁ ଡିଟେଲ୍ସରେ ଏହି ପ୍ରିକସନ୍ ଡୋଜ୍ ଉପରେ ଡିସ୍କସନ୍ କରିଦେଲି। ତ ଯାହାର 60 ବର୍ଷ ଉପରେ କିମ୍ବା ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀମାନେ ଏ ଟିକା ନେଇପାରିବେ, ଯାହାକୁ 9 ମାସ କିମ୍ବା 39 ସପ୍ତାହ ହୋଇଥିବ। ତ ଭିଡ଼ିଓଟିକୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।